ଏମାନଙ୍କୁ ଧର୍ମ ସହିତ ଖୋଲାମେଲା ପଡ଼ିଛି ମନ୍ଦିର ଦ୍ୱାର। ଦେବାଦେବୀ ଗାଏବ, ଭଗବାନଙ୍କୁ ବି ଛାଡ଼ିଲେନି କଳିଯୁଗର ଚୋର। କଳିଯୁଗର ଚୋରମାନେ ଶେଷରେ ଭଗବାନଙ୍କୁ ବି ଛାଡ଼ିଲେନି। କନକ ଦୁର୍ଗା, ବନ ଦୁର୍ଗା, ଲୋକନାଥେ, ଗୋପୀନାଥେ ଏବଂ ଦୋଳଗୋବିନ୍ଦେ ପ୍ରତିମୂର୍ତ୍ତିକୁ ଗାଏବ କରିଦେଲେ ଚୋର। ଅଷ୍ଟଧାତୁରେ ନିର୍ମିତ ଏହି ପଞ୍ଚମୂର୍ତ୍ତି କେଉଁ କାଳରୁ ମନ୍ଦିରରେ ପୂଜା ପାଉଥିଲେ, ହେଲେ ଚୋରମାନେ ରାତି ଅଧିଆ ପ୍ରତିମୂର୍ତ୍ତିକୁ ଗାଏବ କରିଦେଲେ। ଗୋଟିଏ ପ୍ରତିମୂର୍ତ୍ତିର ଓଜନ ପାଖାପାଖି 50ରୁ 60 କେଜି ହେବ ବୋଲି ଅନୁମାନ କରାଯାଉଛି। ଆନ୍ତଃରାଜ୍ୟ ଚୋରମାନଙ୍କ ଟାର୍ଗେଟରେ ଏବେ ମନ୍ଦିର ମାଳିନ। ପୁରୀ ଜିଲ୍ଲା ବୀର ନରସିଂହପୁର ଗୋପୀନାଥ ଦେବୀଙ୍କ ମନ୍ଦିରରୁ ମୂର୍ତ୍ତି ଚୋରି ଘଟଣାରେ ସ୍ଥାନୀୟ ଅଞ୍ଚଳରେ ହଟଚମଟ ସୃଷ୍ଟି ହୋଇଛି। ଏଗୁଡ଼ିକ ଅତ୍ୟନ୍ତ ଦୁଃଖ ଆଉ ପରିତାପର ବିଷୟ। ଦୋଳଗୋବିନ୍ଦଙ୍କ ମୂର୍ତ୍ତି ହାରାହାରି 50ରୁ 60 କିଲୋ ଓଜନ ହେବ। ପାଞ୍ଚ ମୂର୍ତ୍ତି ଯାକ ସବୁ ଅଷ୍ଟଧାତୁରେ ସବୁ ତିଆରି। ଦୋଳଗୋବିନ୍ଦ ଯାଇଛନ୍ତି, ଗୋପୀନାଥ ଯାଇଛନ୍ତି, ଦୁଇ ଠାକୁରାଣୀ ଯାଇଛନ୍ତି, ଲୋକନାଥ ବି ଯାଇଛନ୍ତି। ସମୁଦାୟ 50ରୁ 60 ଲେଖେ ସମସ୍ତେ ଓଜନ ହେବେ ଅଷ୍ଟଧାତୁ। କେଉଁ କେଉଁ ଠାକୁରାଣୀ? ଠାକୁରାଣୀ କନକ ଦୁର୍ଗା, ବନ ଦୁର୍ଗା, ସବୁଠୁ ହେଲା ଦୋଳଗୋବିନ୍ଦ ହେଲା ବଡ଼ ମୂର୍ତ୍ତି ଗାଁ ଭିତରେ। ସବୁ ଓଜନ ବି ସବୁଠୁ ସେ ଅଧିକ। ଦେଖନ୍ତୁ, ମୂର୍ତ୍ତି ଯେଉଁ ଚୋରି ହେଉଥିଲା, ଇଏ ଅନେକ ଅତୀତ କାଳରୁ ଶ୍ରୀଗୁଣ୍ଡିଚା ମନ୍ଦିରର ଗରୁଡ଼ ମୂର୍ତ୍ତି ଚୋରିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅଷ୍ଟଧାତୁର ମୂର୍ତ୍ତି ସାରା ଓଡ଼ିଶାର ବିଭିନ୍ନ ଦେବାଳୟରୁ ଚୋରି ହେଉଥିଲା, କିନ୍ତୁ ପୋଲିସମାନଙ୍କର ବଳିଷ୍ଠ ପଦକ୍ଷେପ ସକାଶେ ସେଗୁଡ଼ିକ ଦିନକୁ ଦିନ ପ୍ରାୟତଃ ଜିରୋ ହୋଇଯାଇଥିଲା ବା କମିଯାଇଥିଲା ଆମେ କହିବା। କିନ୍ତୁ ଆଜିକା ଦିନରେ ଯେଉଁ ଖବରକାଗଜମାନଙ୍କରେ ପୃଷ୍ଠାମଣ୍ଡନ କରୁଛି, ଅନେକ ମୂର୍ତ୍ତି, ଅନେକ ଦେବାଳୟ ଯେଉଁ ଅଛି ଆମର ଓଡ଼ିଶା, ସାଧାରଣତଃ ମନ୍ଦିର ମାଳିନୀ ସବୁ ସମସ୍ତ ଜାଗା, ସମସ୍ତଙ୍କର ଆରାଧ୍ୟ ଦେବତା ଗୋପୀନାଥ, ରାଧାକୃଷ୍ଣ ସବୁ ଅଷ୍ଟଧାତୁ ପ୍ରାଚୀନ ବିଗ୍ରହମାନେ କେଉଁ ଅନାଦିକାଳରୁ ପୂଜା ପାଉଛନ୍ତି। ତେଣୁ ଚୋରମାନେ ଯେଉଁମାନେ ଚୋରି କରୁଛନ୍ତି ସେମାନେ ଦେଖିଲେ ଆନ୍ତର୍ଜାତିକ ବଜାରରେ ତା'ର ଖୁବ୍ ମୂଲ୍ୟ ରହୁଛି, ତେଣୁ ସେଗୁଡ଼ିକ ନେଇକରି ତାକୁ ବିଭିନ୍ନ ପ୍ରକାର ସବୁ ବିକ୍ରି କରିବାରେ ଅନେକ ଅର୍ଥ ପ୍ରାପ୍ତିର ଆଶା ରହୁଛି ଯେହେତୁ, ତେଣୁ ମନ୍ଦିରମାନଙ୍କରୁ ମୂର୍ତ୍ତିଗୁଡ଼ିକ ଚୋରି କରୁଛନ୍ତି। ପୂର୍ବରୁ ମଧ୍ୟ 500 ବର୍ଷର ପୁରାତନ ମନ୍ଦିରରୁ ଦେବାଦେବୀଙ୍କ ମୂର୍ତ୍ତିକୁ ଚୋରି ନେଇଥିଲେ ଚୋରମାନେ। ଗତ 9 ତାରିଖର ଘଟଣା, ଈଶାଣେଶ୍ୱର ମନ୍ଦିରରୁ ରାଧାକୃଷ୍ଣ ଓ ଶିବ ପାର୍ବତୀ ମୂର୍ତ୍ତି ଗାଏବ କରିଦେଇଥିଲେ ଚୋର। ଏପର୍ଯ୍ୟନ୍ତ ସେହି ଚୋରମାନଙ୍କ ଟେର୍ ପାଉନି ପୁଲିସ। ପୁଣି ଥରେ ମନ୍ଦିରରୁ ଚୋରି ହେବା ଘଟଣା ଲୋକଙ୍କ ନିଦ ହଜେଇ ଦେଲାଣି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।